ମୁଇଁ ସରୋଜିନୀ କର୍ଣ୍ଣ ଚଣା ବାହାଲ ଏ ମୋର ପୁଅ ଯେନ୍ଟା ଗୁଟେ ପୁଅ ଝି ଯୁଡ଼େ ମୋର ସାନ୍ ଝିକେ ମାରି ନେଲା ଯେ ସେଥିର୍ଲାଗି ମୁଇଁ ମୋର କଥା କିଏ ନେଇ ଶୁଣିଲେ ଥାନା ପୁଲିସ୍ ନେଇ ଶୁଣିଲେ ଦୁଇ ଥର ତିନ ଥର ଗଲେ ଆଗରୁ ପିଟିଥିଲା ଏଥର ମୋର ଝିକେ ମାରିଦେଲା ଯେ ଗଲେ ନେ ଶୁଣିଲା ସେଥିର୍ଲାଗି ମୁଇଁ ବଲାଙ୍ଗୀର ଆସିଛେ। ଠିକ ଇହାଦି ଠିକ ଅଛେ, ବାକି ଆଗରୁ ଅପେକ୍ଷାରୁ ଇହାଦି ଟିକେ ଭଲ ଅଛେ। ବାହାରେ ବୁଲୁଛୁଁ, ଘରକେ ସମି ନେଇ ଦେବା, ସବୁବେଳେ ମାରମି ବୋଲି କରି କହୁଛେ। ଆଗରୁ ବୋଲେ ସେ ବନ୍ଧୁକ ଦେଖିକରି ଗଲେ ଆମକୁ ଭୟ ଲାଗୁଛେ, ସେଥିର୍ଲାଗି ଘରକେ ସମି ବି ନେଇ ଦେବାର ଆମକୁ ଡର ବି ଲାଗୁଛେ। ଜାଣିଲ, ଆମେ ବାହାରେ ବୁଲି ବୁଲି କରି ଇନୁ ସେନୁ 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 ସେ ମୋର ମା' ଘରେ ରହିଲୁ, ମୋର ମା' ଘରେ ଟିକିରାପଡ଼ାଟି ଦିନାଠୁ ଏନ୍ତା ବୁଲି ବୁଲା କରି ଖାଇଲୁ। ସେନୁ ଆର୍ ଗୋଟେ ଗାଁ ଗଲୁ, ପାଞ୍ଚ ଛଅ ଖଣ୍ଡ ଗାଁ ବୁଲି ବୁଲି କରି ରହିକରି ପିଆଜିନି ଗୋଟେ ଜାଗା ନୁ ଆମେ ଗୋଟେ ତରାପଟେ ଜାଗା ଟିକେ ମାଗିକରି ସେ ଜାଗା ନୁ ଅଛୁ ଗାଁ ତିଅରେ। ଏ ମୁଇଁ ଜିଲ୍ଲାପାଳ ନିକେ ଆଇଛେ ଯେ ମୋର ଘର ଦୁଆର ମିଳିଯାଉ ଆର୍ ମୋତେ ନିଆ ମିଳୁ, ଆମେ କେନ୍ତା କରି ଚଲ୍ମୁ ବୁଲ୍ମୁ କେନ୍ତା କରି କାଁ କର୍ମୁ, ଆମକୁ ସବୁବେଳେ ମାରମି ମାରମି ବସି ଆମକୁ ଡର ଲାଗୁଛେ। ସେଥିର୍ଲାଗି ଗଲେ ସେ ପାକେ ଗଲି ଆମେ ନେଇଯିବାର ଆର୍ ସେ ମୋର ଘର ଦୁଆର ଭାଙ୍ଗି ଦେଲାନ ଆର୍ ମୋର ରହିବାର ଲାଗି ବି ନେଇନ। ଘର ପଖରେ ସରକାର ଯେନ୍ଟା ଦେଇଛେ ସେ ଗୋଟେ ବଖରା ଘର ଅଛେ, ଆର୍ ସାମାନ ପତର ବି ସବୁ ନେଇଗଲାନ। ସୁନୀଲ କର୍ଣ୍ଣ।